ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ପୁରୁଣା ସାଙ୍ଗମାନଙ୍କୁ ଦେଖିଲେ ନା ବହୁତ ହି ଖୁସି ଲାଗେ। ତ ଯେତେ ଯାହା ହେଲେ ବି ସ୍ମୃତି। ତ ସ୍କୁଲରୁ ଆସିଯାଇଥିଲା ଆମକୁ ଇନଭିଟେସନ୍ ଯେ ସ୍କୁଲରେ ମିଟିଂ ହେବ, ତ ସେଥିପାଇଁ ଆମେ ଯାଉଛୁ। ତ ମିଟିଂ ଯେଉଁ ହେବ, ଯେଉଁ ଇନଭିଟେସନ୍ ଆସିଛି, ସେଇଟା କ'ଣ ପାଇଁ ଆସିଛି, ଚାଲନ୍ତୁ ଦେଖିବା। ତ ମୁଁ ଶୋଇଯାଇଥିଲି, ସୁଦୀପ ଆସିକି ମୋତେ ନେଇଯାଇଥିଲା। ତ ଆମେ ପଢ଼ୁଥିଲୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତମାଣ୍ଡରେ। ସେଠି ଆମେ 2020ରେ ଦେଇଥିଲୁ ଦଶମ ପରୀକ୍ଷା। 2020 ପରେ ଏଇଟା ହେଉଛି 2026। 2026ରେ ଆମ ସ୍କୁଲକୁ 25 ଇୟର୍ସ କମ୍ପ୍ଲିଟ୍ ହେଇଯାଉଛି। ଆମ ସ୍କୁଲରେ ହେଇଥାନ୍ତା ରୌପ୍ୟ ଜୟନ୍ତୀ, ସିଲଭର ଜୁବଲି। ତ ସେଥିପାଇଁ ଆମ ଦୋଳ ଗୁରୁଜୀ ଆମ ସମସ୍ତଙ୍କୁ, ସବୁ ବ୍ୟାଚ୍ର ପିଲାଙ୍କୁ, ପୁରୁଣା ବ୍ୟାଚ୍ ଯେତେକ ପିଲା ସମସ୍ତଙ୍କୁ ଇନଭାଇଟ୍ କରିକି ମିଟିଂ ଡାକୁଥିଲେ। ଫଙ୍କସନ୍ରେ କେମିତି କ'ଣ ହେବ, କେମିତି କ'ଣ ଖାଇବା ପିଇବା, କେତେ କ'ଣ ଗେଷ୍ଟ ଆସିବେ, କେମିତି କ'ଣ କଲେ ବେଟର୍ ହେବ, ସେଥିପାଇଁ ଗୋଟେ ମିଟିଂ ହେଉଥିଲା। ସେଇ ମଧ୍ୟରେ ସେ ସବୁ ପିଲାମାନେ କିଏ କ'ଣ ଏବେ କରୁଛନ୍ତି, କିଏ କ'ଣ ପଢ଼ାପଢ଼ି କରୁଛନ୍ତି, କିଏ କ'ଣ କରୁଛନ୍ତି, ସମସ୍ତଙ୍କ ହାଲଚାଲ ପଚାରି ଦେଇଥିଲେ। ଇଏ ହେଉଛନ୍ତି ଦୋଳ ଗୁରୁଜୀ, ଯିଏକି ଆମ ବ୍ୟାଚ୍ ପରଠୁ ସ୍କୁଲକୁ ସମ୍ଭାଳୁଛନ୍ତି। ତାଙ୍କ ପୂର୍ବରୁ ତାଙ୍କ ବାପା ବଳ ଗୁରୁଜୀ ସମ୍ଭାଳୁଥିଲେ ଆଉ ଆମେ ହେଉଛୁ ଦୋଳ ଗୁରୁଜୀଙ୍କର ଫାଷ୍ଟ ବ୍ୟାଚ୍। ଏମିତି ହିଁ ଯେତେ ଯାହା ହେଲେ ବି ସ୍କୁଲର ସ୍ମୃତି କେବେ ସରେ ନା, କାହିଁକିନା ସେଇଠୁ ହିଁ ଆମର ସବୁକିଛି ସାଙ୍ଗସାଥି ସମସ୍ତେ ମିଳିଛନ୍ତି। ଆଉ ଏତେ ଭଲ ଗୁରୁଜୀ, ଗୁରୁମା, ସାଙ୍ଗସାଥି ପାଇକି ଆମେ ତ ବହୁତ ଧନ୍ୟ। ଆଉ ଆପଣମାନେ ବି ସ୍କୁଲ ସାଙ୍ଗମାନଙ୍କୁ ତ ବହୁତ ହି ମିସ୍